ହଁ ହ୍ୟାଲୋ, କେଉଁଠି ଅଛ ତମେ? ଶୁଣ, ତମେ ଶୀଘ୍ର ଆସ ଆଜି, ଚେମ୍ବରକୁ ଶୀଘ୍ର ଆସ ଆଜି। ମୁଁ କାଲି 10,000 ଟଙ୍କା ହାରିଛି, ହେଲା, ମୁଁ ଛାଡ଼ିବିନି। ହଁ, ତ ବର୍ତ୍ତମାନ କେଉଁଠି ଆଜି ଶୁଣ, ଯେଉଁଠି ଖେଳ ହେଉଥିଲା ବାବୁ, ଶୁଣ, ଯେଉଁଠି ଖେଳ ହେଉଥିଲା ସେଇଟା ଚେଞ୍ଜ ହେବ। ସେ କାଲି ପୋଲିସବାଲା କ'ଣ କହିଦେଇଛି, ଆଜି ଚେଞ୍ଜ ହେବ, ଆଜି ବର୍ତ୍ତମାନ ସେ ଖଳାରେ ଖେଳ ହେବ, ହେଲା। ହଁ ହଁ, ମୁଁ 10,000 କାଲି ହାରିଛି, ଆଉ ତମେ ତମେ ତମରି ସମାଜ କାଲି ହାରିଲି। ତମେ ପରା ସେ ପଟଟା ତାକୁ ଦେଇଦେଲ ନୁଚେଇକିରି, ମୁଁ ନିଜେ ଦେଖିଛି। ହଁ, ତମରି ସମାଜ ମୁଁ ହାରିଲି, ତମ ମୁଣ୍ଡ ମୋର ଟେନସନ୍ ହେଲା। ମୁଁ ଆସି ଘରେ ଖାଇନି, ନାଇଁ ମ। ତମେ ପରା କାଲି ଗୋଟେ ପଟ ନୁଚେଇକି ଦେଇଦେଲ, ମୁଁ ନିଜେ ଦେଖିଛି, ନୁଚେଇକି ଦେଇଦେଲ ତମେ ଗୋଟେ ପଟ। ସେଇ ପଟଟା ହେଇଥିଲେ ମୁଁ ଜିତିଥାନ୍ତି 40,000। ହଁ, ତାହେଲେ ତମେ ଶୀଘ୍ର ଆସ। ହଁ, ତମେ ଶୀଘ୍ର ଆସ ତ। ହଁ, ଆସ, ହଉ, ରହିଲି ମୁଁ ଯାଉଛି, ହେଲା। ହଁ, ହଉ। ସେ କ'ଣ କରିବି, କାଲି ହାରିଲି 10,000, ବର୍ତ୍ତମାନ କ'ଣ ପଇସାଟା କେଉଁଠୁ ଆଣିବି? ଆଜି ଖେଳିବାକୁ, ଆଜି 10 ଜଣ ଆସିବେ ଖେଳିବାକୁ, ନା ଖେଳି ନ ଖେଳିଲେ ହେଇପାରିବନି। କାଲି 10,000 ହାରିଛି ମୁଁ, ସାର୍ କ'ଣ ମୁଣ୍ଡ ମୋର କାମ କରୁନି। ଶଳା, ସେ ମାଇ ପିଟା ହେଲା ବଦମାସ। ବୋଉ, ମୋତେ ପଇସା ଦେଲୁ କ'ଣ ଖାଇବି? ପଇସା ନାହିଁ, ଯା, ପଇସା ନାହିଁ। ହଁ, ପଇସା କେଉଁଠୁ ଆସିବ? ମୁଣ୍ଡଟାକୁ ଟେନସନ୍ କରୁଛି, ମୁଁ କାଲି ହାରିକି ଆଇଛି, ମୁଣ୍ଡ ଟେନସନ୍ କରୁଛି। ପଇସା ତ ଚୁଡ଼ା ଭଜା ନାହିଁ, ଚୁଡ଼ା ଭଜା କରା ଆଣିଥିଲି, ଚୁଡ଼ା ଭଜା ସେଉ ଆଣିଥିଲି ଖାଇବାକୁ। ହଁ, ଆମ୍ବୁଲ ଖେଳିଲା ଭଳିଆ ମୁହଁ କରୁଛି, ଯା ଭେଜାଡ଼େ ମୋ ମୁହଁ ଆଗରୁ। ଅଲକ୍ଷଣିଆ ପିଲା, ସବୁବେଳେ ଅଲକ୍ଷଣିଆ ପିଲା, ଯୁଆଡ଼େ ଗଲେ ଫାଲି ପଇସା ଆଣିଲା। କାଲି ସେମିତି ମୁଁ ପଛରେ ପଇସା ମାଗିଲା, ମୁଁ ହାରିଲି କାଲି। ହେ, ପଇସା ଦେ ମୋତେ, 10,000 ଟଙ୍କା କେଉଁଠୁ ଆଣିକି ଦେ। କେଉଁଠୁ ଦେ ପଇସା? ହଁ, 10,000 ଟଙ୍କା ଦେ, ମୋର ଦରକାର, ମୋର ଦରକାର ଏଇନା। ପଇସା ମୁଁ କରିଦେବି ବା, ସବୁ ତେବେ ଅଲକ୍ଷଣିଆ ଘଟେଇଲ, ଜୁଆ ଖେଳି ଖେଳିକି। ଜୁଆ ଖେଳ, ମୁଁ ଜୁଆ ଖେଳିବା ଖେଳିବି? ହଁ, ଜୁଆ ଖେଳା ମୋର ହେଉଛି ମାନେ ଅଙ୍ଗ ସାଇନ, ମୁଁ ଜୁଆ ଖେଳିବି। ଘରେ କିଛି କାମ ନାହିଁ? କିଛି କାମ ନାହିଁ, ମୁଁ ଆଜି ଜୁଆ ଖେଳିବାକୁ ଯିବି, ମାନେ ଜୁଆ ଖେଳିବି, ଯେଉଁ ଜୁଆ ଖେଳ କହିଲି ଜୁଆ ଖେଳିବାକୁ ଯିବି ଆଜି। 10,000 ନାହିଁ, ତୁ ଅଲବତ୍ତ ପଇସା ଦେବାକୁ ପଡ଼ିବ। ପଇସା ଦେ, କେଉଁ ପଇସା ଦେଇ? ପଇସା ଦେ ମୋତେ, ପଇସା ପାଖରେ। ହଁ, ମୋର ପଇସା ଦରକାର ଆଜି, ଆଜି 10,000 ମୋର ଦରକାର ହେଲେ ମୋତେ 10,000 ଦେ, ମୋତେ ଦେଇଛି ସବୁବେଳେ, ତୁ ମୋତେ 10,000 ଦେ। ପଇସା କ'ଣ ଅଛି ଆଉ? ତୋ ପାଖେ ଠିକ ପଇସା ଅଛି, ହେଲା, ସବୁବେଳେ ଜୁଆ ଖେଳ ହେଉଛି କ'ଣ ପାଇଁ? ହଁ, ଜୁଆ ଖେଳ ମୋର ପେସା, ମୋର ଜୁଆ ଖେଳ ପେସା, ନ ଖେଳିଲେ ମୋ ମୁଣ୍ଡ କ'ଣ ହେବ, ହେଲା। ଘରେ କାମ ନାହିଁ? ହଁ, ଘରେ କିଛି କାମ ନାହିଁ, କାମ ମୁଁ କାମ କରୁଛି, ମୋ କାମ ବେଳେ କାମ କରୁଛି, ମୋତେ ଆଜି ଦିଏ। ମୁଁ କାଲି 10,000, ମୁଁ 10,000 ତତେ ସତ କହୁଛି, 10,000 କାଲି ହାରିକି ଆଇଛି, ମୁଁ ଆଜି ଠିକ ଖେଳିବି, ମୋ ମୋତେ ଦେ 10,000। 10,000 କେଉଁଠୁ ଆଣିକିରି ଦିଏ ମୋତେ, ଦେ। ସେ 10,000 ଆସିଲଣି ବର୍ତ୍ତମାନ, ମୋର ମୋ ପାଇଁ ବସିଛନ୍ତି, ଦେ ପଇସା ଦେ ମୋତେ। ମୋ ପଇସା କ'ଣ ସେ ପଇସା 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 ଦେବ, ମୋର ପଇସା କାଉଛି ନା, 5 ପଇସା ନାହିଁ, ପଇସା ଦିଏ ମୋର, ମୁଁ ଜୁଆ ଖେଳିବାକୁ ଯିବି, ମୁଁ ଜୁଆ ଖେଳ ଆଜି ଖେଳିବାକୁ, ଯୁକ୍ତି ଅତି କରିନି ମୋ ସାଥିରେ, ମୋ ହାତରେ ଯୁକ୍ତି କରିନି, ହେଲା। ସବୁବେଳେ ଗୋଷ୍ଠୀରୁ ଆଣି ପଇସା ନେଲା, ଯୋଉଠୁ ଆଣିଲି ଧାର ଉଧାର ପଇସା ନେଲା, ଆଉ ପଇସା ପଇସା କେଉଁଠୁ ଆଣିବି? ମୋତେ ପଇସା ଦିଏ ଆଜି, ପଇସା ଦେବାକୁ ପଡ଼ିବ, ଯୋଉଠୁ ହେଲେ ପଇସା ଦେବାକୁ ପଡ଼ିବ ଆଜି। ମୁଁ ଦେଇଛି ତତେ ସବୁବେଳେ 5-3 କରି, ମୋତେ ଆଜି ଦେବାକୁ ପଡ଼ିବ। ମୋତେ ପଇସା ଦେଇନ, କ'ଣ ପଇସା ଦବୁ କି ନାହିଁ ମୋତେ, ହଁ କି ନାହିଁ କହ ମୋତେ, ପଇସା ନାହିଁ ଦବୁନି ପଇସା ତାହେଲେ, ନା କ'ଣ କାଇଁ କ'ଣ ଛିଡ଼ା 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 ହଁ ଛିଡ଼ା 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 କ'ଣ ପଇସା ଦବୁ ନା ନାହିଁ ମୋତେ କହ, ହେ ପଇସା ଦବୁ ନା ନାହିଁ କହ, କହ ପଇସା ଦବୁ ନା ନାହିଁ କହ ମୋତେ, ହଁ କି ନାହିଁ ପଦେ କହ, ହଁ କି ନାହିଁ ପଦେ କହ ମୋତେ। ମୋର ସେ ଟାଇମ୍ ଆଣିଲି, ଫୋନ୍ ଆସିଲାଣି, ସାଙ୍ଗମାନେ ଫୋନ୍ କଲଣି, ଆଉ ମୋ ପଇସା କ'ଣ ହେଲା? ପଇସା ଦେ, ଦବାକୁ ପଡ଼ିବ ପଇସା, ହେଲା, ଦେ ପଇସା ଦେ ଆଜି, ଦେ ମୋ ପଇସା ନାହିଁ, ତମେ ଅମନୁଷ୍ୟ ବୋଲି ଆଉଛ କ'ଣ? ତୁ କ'ଣ ପିଲାଟା ବବ ଖାଲି ପିଲାଟା କ'ଣ ଭଳିଆ ଲାଗୁଛି, ତାଙ୍କୁ ବଢ଼ୁଛ ମୋତେ ବଢ଼ୁ ବଢ଼ିବି, ମୋତେ ବଢ଼ିବି, ପଇସା ଦିଅ, ପଇସା ଦେ, ବହ କାଲିଆ ଦେଖାନି ମୋ ଆଗରେ, ମୁଁ ଆଜି ଜଳୁଛି, ହେଲା। ହଁ, ମୁଁ କାଲି ହାରିକିରି ଆଇଛି, 10,000 ଟଙ୍କା ମୁଁ ହାରିଛି, ମା ପିଲା ଠିକ, ତୁ ଅଲେଖିଆ ପିଲା ପିଲା, ତୁ ମୁଁ ଗଲାବେଳେ ପଇସା ମାଗିଲି ପଛରେ, ଅଲେଖଣା ପିଲା ଜୁଆରେ ଯିବ, ଅଲେଖିଆଟା ମାଗିବ, ଅଲେଖିଆ ପିଲା ପଇସା ଦେବାକୁ ପଡ଼ିବ,
ବାପା ତମେ ସଦାବେଳେ ତ ଜୁଆ ଖେଳିକି ବୋଉକୁ ବାଡ଼ଉଛ। ଚୁପ୍, ଜୁଆ ଖେଳ କଣ ମତେ ବାବା ଦେଲୁ? ଜୁଆ ଖେଳ ମତେ ବାବା ଦେଲୁ? ମୁଁ ଜୁଆ ଖେଳିବି ଖେଳିବି ଅଲକ୍ଷଣିଆ କାଲି ସେମିତି ପଛରେ ଡାକିକି ଏମିତି କଲା। ଚୁପ୍, ଯା ଆଛା ଛାଡ଼ ତୁ କିଛି କହନା, ସେ ମତେ ବାଡ଼ଉଛନ୍ତି, ବାଡ଼ନ୍ତୁ ଦେ ପଇସା କୋଉଠୁ ଆଣିବି? କାନ ଫୁଲ ଦେ ଆଜି ଦେ, ମୁଁ ମନ୍ଦା ପକେଇକି ଜୁଆ ଖେଳିବି। କାନଫୁଲ ଖୋଲ। ତୁ ପିଲାଟା କଣ ବହକେଲେ ଦେଖୁଛୁ? ହଁ, ବହକେଲେ କଣ 1500 ଜବାବ ଦେଲାଣୁ? ଦେ କାନଫୁଲ ଦେ। ସବୁ ତ ଗଲା, ଆଉ କାନଫୁଲ ଅଛି, ତାକୁ ଦେ କାନଫୁଲ। ମୁଁ ଖେଳିଲେ ତୋର ଖେଳିଲେ ଯାହା ଜିତିଲେ ଟାଣି ଦେଇଦେବି। ଦେ ବାହାର କର। ସବୁ ତ ଗଲା, କାନଫୁଲ ଦେ। ଦେ ବିଗିରି ବସିଲୁଣି ସେଠି। ମୋର ଜୁଆ ଖେଳ ମାନେ ଜୁଆ ଖେଳ ହେଲା। ହଁ, ତୁ ଅଲକ୍ଷଣିଆ ଭଳିଆ ହଉନି, ମା ପିଲା ଅଲକ୍ଷଣିଆ ଭଳିଆ ଗଲା ବେଳେ ହେଲା, ଅଲକ୍ଷଣୀ ଭଳିଆ ହଉନି ହେଲା। ଅଲକ୍ଷଣୀ ପାତି ଶୁଖୁଆ କ'ଣ କରୁଛି? କେମିତି ଏଟା ଅଲକ୍ଷଣିଆ ମଞ୍ଚୁଟା? ସବୁ ମୋର ଜିନିଷ ପତ୍ର ନେଲା, ସବୁ ପଇସା ପତ୍ର ନେଲା, ସବୁ ନେଲା, କେତେବେଳେ ନେଇକି ଆମକୁ ମନ୍ଦା ପକେଇଦବ। ବହୁତ ତୁର ବାପା ଆଜି ଆସନ୍ତୁ, ମୁଁ ତାଙ୍କ ମୁହଁରେ ଜବାବ ଦେବି। ତୁ କ'ଣ ଦେବ? ତୋତେ ବାଡ଼ଉଛି, ଦେବ କ'ଣ ଦେବ କ'ଣ? ହଁ, ତୁ ଛୋଟିଆଟା ହେଇଛୁ, ବଡ଼ଟା ହେଇଛୁ, ସେତେ ତ ବାଡ଼େଇବ? ଜୁଆ ଖେଳ ନିଶା ତ ଲାଗିଛି, ଜୁଆ ଖେଳିବା ଘରଟା ଅଲକ୍ଷଣିଆ ପୁରା କରିସାରିଲେଣି, କ'ଣ କହିବ? ଶୁଣନ୍ତୁ, ତାଙ୍କର ଦିନକୁ ମୋର ଦିନ, କିଛି ନ କହିଲା କ'ଣ ତାଙ୍କ ମୁହଁ ବଢ଼ିଆ ହେଇଯାଉଛି। ବହୁତ ତୁ ଚିନ୍ତା କରନା। ଆ କ'ଣ ଚିନ୍ତା କରିବିନି, ଚିନ୍ତା ତ ସବୁବେଳେ ମୋ ଦେହରେ ରହିଲା, ଚିନ୍ତା କ'ଣ କରିବିନି? ଯେ ମୋତେ କହୁଛୁ, କାନରେ ଗଲା, ପଇସା ଗଲା, ସବୁ ଜିନିଷପତ୍ର ଗଲା, କେତେବେଳେ ଘର ଯିବ, କେତେବେଳେ ଆମକୁ ବି ମା ପିଲା ମୁଁ ନେଇକି ବନ୍ଧା ପକେଇଦେ। ତା ଜୁଆ ଖେଳ ତ ଖାଇବା ଯିଏ ଜୁଆ ଖେଳ ସେନା, ସେ ପେଟ ପୁରି ଯାଉଛି। ଉଠୁ, ବସ, ଉଠୁ ଉଠୁ, ମୁଁ ବସିବି, ଉଠୁ ଉଠୁ ଉଠୁ। ଅଲକ୍ଷଣୀ ଅଲକ୍ଷଣିଆ ପିଲା ଯେମିତି ଅଲକ୍ଷଣିଆ ମା ଯେମିତି, ତମର ସହ ଆଜି ମୁଁ ହାରିଲି, ପୁଣି 10,000 ଆଜି ହାରିଲି। ତମେ ତ ସଦାବେଳେ ହାରୁଛ, ଆଜି କ'ଣ ନୂଆ କଥା କି ମୋ ବୋଉକୁ ବାଡ଼େଇ ବାଡ଼େଇ ତମେ ଦରମରା କରି ଖେଳିଲୁ, ତାପରେ ତା କାନଫୁଲ ବି ବିକିକି ବନ୍ଧା ପକେଇକି ହାରିଗଲ? ହଁ, ମୁଁ କାନଫୁଲ ନେବି, ମୁଁ ଆଜି ହାରିଲି, ଆଜି ବି ହାରିଗଲି 10,000। ତମେ ଅଲକ୍ଷଣିଆ ସବୁ ଗଲାବେଳେ ଖାଲି ଘରୁ ଗଲାବେଳେ ଖାଲି ଅଲକ୍ଷଣିଆ ମା ପୁଅ ଦୁଇଟା ଯାକ ଖାଲି ଅଲକ୍ଷଣିଆ। ମୁଁ ଜୁଆ ଖେଳ ଖେଳିବି ମାନେ ଖେଳିବି, ମୋର ଜୁଆ ଖେଳ ପେଶା, ସେ ସର୍ବସଦା ହୁରି, ମୋ ଜୁଆ ଖେଳ ଖେଳିବି ମାନେ ଖେଳିବି ସର୍ବସଦା ହଉ। ପିଲା ମରନ୍ତୁ, ମାଇପ ମରୁ, ଘର ଦୁଆର ଭାସି ଯାଉ, ମୋର ତ ଜୁଆ ଖେଳ ପେଶା, ମୁଁ ହୋଟେଲରେ ଖାଇବି ଖେଳିବି। ତୁମେ ଜୁଆ ଖେଳ ଛାଡ଼ିବ ନା ନାହିଁ? ମୁଁ ଛାଡ଼ିବିନି, ମୋ ବୋଉକୁ ବାଡ଼ଉଛ, ପୁଣି ମୋତେ ବାଡ଼ଉଛ, ମୁଁ ଛାଡ଼ିବିନି ଜୁଆ ଖେଳ। ତୁମେ କ'ଣ କରିବ, ମୋର ମା ପୁଅ କରିବ, ମୁଁ ଖେଳିବି, ମୋର ପେଶା ମାନେ ମୁଁ ଖେଳିବି ମାନେ ଖେଳିବି। ପିଲା ଟିକେଟା କ'ଣ ଜବାବ ଦେଉଛୁ ମୋ ମୁହଁରେ? ହଁ, ପିଲା ଟିକେଟା ମୁଁ ଖେଳିବି ମାନେ ଖେଳିବି। ତମେ ଜୁଆ ଖେଳିବ ଟି? ହଁ, ଖେଳିବି। ହଉ ତାହେଲେ, ତମେ ଜୁଆ ଖେଳିବ ଟି? ହଁ, ଆଜି ବାପାର ଦିନ, ପୁଅର ଦିନ, ଆରେ ପୁଅ, ତୁ ପୁଅ ହେଇକିରି ମୋ ବେକରେ କଟୁରୀ ଲଗାଉଛୁ? ହଁ, ମୋ ପୁଅ ହେଇକିରି ମୋ ବେକରେ କଟୁରୀ ଲଗେଇଲୁ? ତମେ ଜୁଆ ଖେଳି ମୋ ବୋଉକୁ ବାଡ଼ଉଛ, ପୁଣି ମୋତେ ବାଡ଼ଉଛ, ସବୁ ଜିନିଷ ବନ୍ଧା ପକେଇ ସାରିଲଣି, ପୁଅ ହେଇକିରି ବେକରେ କଟୁରୀ ଲଗାଉଛୁ ବାପାର? ତମେ ମୋ ପାଇଁ କ'ଣ କରିସାରିଲଣି କି? ମୋତେ ପାଠ ପଢ଼ିବାକୁ ମୂର୍ଖ କରିସାରିଲଣି ତମେ? ତମେ ଜୁଆ ଖେଳି ଖେଳି ଅନ୍ୟ ବାଟରେ ଯାଉଛ, ତମେ ଆଜି ଜୁଆ ଖେଳ ଛାଡ଼ିବ ନା ନାହିଁ? ହଁ ହଉ, ଆଜି ଜୁଆ ଆଜିଠୁ ଜୁଆ ଖେଳ ଛାଡ଼ିବି। ଆଉ ପୁଅ ଯେତେବେଳେ କହିଲେ ଆଜି ମୋ ପୁଅ ଅନ୍ଧ ଆଖି ଖୋଲିଦେଲା, ଆଉ ଜୁଆ ଖେଳ ଖେଳିବିନି, ଆଉ ହାତ ଧୋଡ଼ି କହୁଛି ଜୁଆ ଖେଳ ଖେଳିବିନି, କେବେ ଜୁଆ ଆଉ ଖେଳିବିନି, ଆଜିଠୁ ନିୟମ କରିକଲି ଆଉ ଜୁଆ ଖେଳ ଛାଡ଼ିଲି, ଆଜି ଆଜି ଆଉ ଜୁଆ ଖେଳିବି ନାହିଁ, ଜନତା ଆଜି ଖେଳିବି ନାହିଁ, ଆଜି ତୋରି ପୁଅ ତୋରି ପାଇଁ ଆଜି ଜୁଆ ଖେଳିବି ନାହିଁ, ଆଉ ଆଜି ଜୁଆ ଖେଳ ଛାଡ଼ିଲି ଆଉ।
ଶପଥ କଲି ଜୁଆ ଖେଳ ଛାଡ଼ିବି। ତମେ ଜୁଆ ଖେଳୁଛ ବୋଉକୁ ଭୁଲ ମାଗ। ହଉ ହଉ, ମୋର ଜୁଆ ଜୁଆ ଖେଳିକି ଭୁଲ ହେଇଯାଇଛି, ତମ ହାତ ଧରୁଛି, ଆଉ ଖେଳିବିନି ଆଜିଠୁ ହେଲା, ଆଉ ଜୁଆ ଖେଳ କେବେ ଆଉ ଖେଳିବିନି, ଆଉ ତାକୁ ଅନେଇବିନି କି ଛି ତା ପାଖକୁ ଆଉ ଯିବିନି, ଯା ଆଜି ତା ପାଖକୁ ଆଉ ଯିବିନି, ଆଉ ଯାଅ ଘରକୁ, ଯାଅ ଯାଅ ଘରକୁ।